ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ତନ୍ମୟୀ ଆମର ସୁଇଟ୍ ଭିଡ଼ିଓ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ସାମ୍ନାକୁ ଏକ ସୁନ୍ଦର ଗଳ୍ପ ନେଇ ଆସିଛି। ଗଳ୍ପଟି ବର୍ତ୍ତମାନ ସମାଜରେ ଯେଉଁ କରୋନା ସମୟରେ ଯେଉଁ ସବୁ ପରିସ୍ଥିତି ସୃଷ୍ଟି ହେଉଛି, ସେହି ପରିସ୍ଥିତିକୁ ଆଖି ଆଗରେ ରଖିକି ମୋ ନିଜସ୍ୱ ମତ ମାଧ୍ୟମରେ ମୁଁ ଏ ଗଳ୍ପଟିକୁ ରଚନା କରିଛି। ଗଳ୍ପଟିର ମୁଖ୍ୟାଂଶ ମଧ୍ୟବିତ୍ତ ପରିବାରରେ ଯେଉଁ ସମସ୍ୟା ଏ କରୋନା ସମୟରେ ଘଟୁଛି, ଯେଉଁମାନଙ୍କ ଉପରେ ସରକାର ଦୃଷ୍ଟି ନିକ୍ଷେପ କରୁନାହାନ୍ତି, ଯେଉଁମାନେ ନିଜର ସମ୍ମାନକୁ ଜଗି କାହାକୁ କିଛି ନ କହି ନିଜ ଭିତରେ କେତେ କଷ୍ଟ ପାଉଛନ୍ତି, ସେହି ସବୁ ଘଟଣାବଳୀକୁ ନେଇ ମୁଁ ଏ ଗଳ୍ପଟିକୁ ରଚନା କରିଛି। ଏହି ଗଳ୍ପଟି ମଧ୍ୟବିତ୍ତ ପରିବାରର ଜୀବନଶୈଳୀ ଉପରେ ପର୍ଯ୍ୟବେସିତ। ଯଦି ଏହି ଗଳ୍ପଟି କାହାର ଅନ୍ତରାତ୍ମାକୁ ବାଧା ଦେଇଥାଏ, ତାହେଲେ ମୁଁ ପ୍ରଥମେ କ୍ଷମା ମାଗି ନେଉଛି। ପ୍ରଥମେ ଗଳ୍ପଟିକୁ ଆପଣମାନେ ଶୁଣନ୍ତୁ ଓ ଆମର ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆମେ ଗଳ୍ପଟିକୁ ଶୁଣିନେବା। ଗଳ୍ପଟିର ନାମ ମୁକ୍ତାର ଲୁହ। ଜୀବନରେ ଅନେକ ଝଡ଼ଝଞ୍ଝା ଆସିଥାଏ, ହେଲେ କେହି ଏହି ଝଡ଼ଝଞ୍ଝାରୁ ସହଜରେ ନିଜର ବୁଦ୍ଧି ଖର୍ଚ୍ଚ କରି ମୁକୁଳି ପାରେ ତ ଆଉ କେହି ଏହି ଝଡ଼ଝଞ୍ଝାରେ ସବୁଦିନ ପାଇଁ ନିଜକୁ ହରାଇ ଦିଏ ଦୁଃଖ ଅବଶୋଷରେ। ସେହିପରି ମୁକ୍ତା ଆଜି ପୂରାପୂରି ଭାଙ୍ଗି ପଡ଼ିଛି। ଭାଙ୍ଗି ପଡ଼ିବା ତ ସ୍ୱାଭାବିକ, କାରଣ ତା ଜୀବନରେ ଅନେକ କଷ୍ଟର ସାମ୍ନା ସେ କରିଛି। ଏତେ କମ୍ ବୟସରେ ଏତେ ସବୁ କଷ୍ଟକୁ ସେ ଆଜି ସହ୍ୟ କରିପାରୁନି, ଆଉ କଇଁ କଇଁ ହୋଇ କାନ୍ଦୁଛି। ମୁକ୍ତାର ବାପା, ମା ଓ 2 ଭଉଣୀ, ଗୋଟିଏ ଭାଇକୁ ନେଇ ତାଙ୍କର ସୁନାର ସଂସାର। ମୁକ୍ତାର ବାପା ଭାରି ସ୍ୱାଭିମାନୀ। ଗେଣ୍ଡା ଯେପରି ନିଜର ଟାଣ ଆବରଣ ଭିତରେ କୋମଳ ଶରୀରକୁ ଆବୃତ କରି ରଖିଥାଏ, ମୁକ୍ତାର ବାପା ସାରନ୍ଧର ଚୌଧୁରୀ ସେପରି ନିଜର ସ୍ୱାଭିମାନର ଖୋଳା ଭିତରେ ନିଜକୁ ଢାଙ୍କି ରଖିଛନ୍ତି। ଯେତେ ବିପଦ ଆସୁ ପଛେ ତାଙ୍କର ସ୍ୱାଭିମାନକୁ ବଳି ପକାଇବେ ନାହିଁ। କାରଣ ତାଙ୍କ ବାପା କୁଆଡ଼େ ଜଣେ ଅତୀତରେ ବଡ଼ ଜମିଦାର ଥିଲେ। ସେ ଛୋଟ ଥିଲାବେଳେ ଜାଣିଛନ୍ତି, ମୁକ୍ତାର ବାପାଙ୍କ ପାଖରେ ଆଜି ସିନା ଟଙ୍କା ନାହିଁ, କିନ୍ତୁ ତାଙ୍କର ବହୁ ବଡ଼ ବଡ଼ ନେତା ମନ୍ତ୍ରୀମାନେ ଚିହ୍ନା। ସେ ଯଦି ଚାହିଁବେ ସେମାନଙ୍କଠୁ ସାହାଯ୍ୟ ପାଇପାରନ୍ତେ, କିନ୍ତୁ ସେ ନିଜ ସମ୍ମାନକୁ ଆଜି ଆଖି ଆଗରେ ରଖି କିଛି କାହାକୁ କୁହନ୍ତି ନାହିଁ। ଏଥିପାଇଁ ମୁକ୍ତାର ମା ବାସନ୍ତୀ ଦେବୀ ବହୁତ ଥର ବୁଝାନ୍ତି, ହେଲେ କିଛି ଲାଭ ହୁଏ ନାହିଁ। ସାରନ୍ଧର ବାବୁ ଗୋଟିଏ ପ୍ରାଇଭେଟ କମ୍ପାନୀରେ କାମ କରୁଥିଲେ। ଯେତେବେଳେ କରୋନା ସାରା ବିଶ୍ୱକୁ ଗ୍ରାସ କଲା, ସେତେବେଳେ ମଧ୍ୟବିତ୍ତ ପରିବାରର ଲୋକମାନେ ନିଜକୁ ତା ଦାଉରୁ ରକ୍ଷା କରିପାରିବେ କିପରି? ତାଙ୍କ କମ୍ପାନୀ ବନ୍ଦ ହୋଇଗଲା। କାମଧନ୍ଦା ବନ୍ଦ ହୋଇଗଲାରୁ ଘରକୁ ଯାହା 2 ପଇସା ଆସୁଥିଲା, ତାହା ବି ବନ୍ଦ ହୋଇଗଲା। ଘରେ ଅଭାବ ଅନଟନ ଦେଖାଦେଲା। ଜମିବାଡ଼ି ଯାହା ଥିଲା ବଡ଼ ଝିଅର ବାହାଘରରେ ବିକ୍ରି କରି ତାର ବିବାହ କରିଥିଲେ। ଆଉ ଯାହା ସମ୍ପତ୍ତି ଅଛି, ତାହା ଦ୍ୱାରା ଗୁଜୁରାଣ ମେଣ୍ଟିବା ସହଜ ହେଲା ନାହିଁ। ଧୀରେ ଧୀରେ ମୁକ୍ତାର ସବୁ ସ୍ୱପ୍ନ ଧୂଳିସାତ୍ ହେବାକୁ ଲାଗିଲା। ଭଲରେ ଖାଇବାକୁ 2 ମୁଠା ମିଳିବା କଷ୍ଟକର ହୋଇପଡ଼ିଲା। ମଧ୍ୟବିତ୍ତ ପରିବାରରେ ତାର ଜନ୍ମ ହୋଇଥିବାରୁ ସେ ନିଜକୁ ଭାରି ଛୋଟ ମନେ କରେ। ତାର ସାଙ୍ଗମାନେ ଭଲ ପିନ୍ଧିବା, ଭଲ ଲଗେଇବା ସେ ଦେଖେ। ସେ ଏସବୁ ମିଳିବା ତ ଦୂରର କଥା, ବର୍ତ୍ତମାନ ପରିସ୍ଥିତିର ଅବସ୍ଥା ଆହୁରି ଖରାପ ହୋଇଯାଇଛି। ଦିନେ ଛାତ ଉପରେ ରାତିରେ ଆକାଶକୁ ଅନାଇ ଭାବୁଛି, ଉଲ୍କା ଖସିଲା ବେଳେ ଯାହା ଭାବିବ ତାହା କୁଆଡ଼େ ସତ ହେବ। ଏହି ସବୁ ସମ୍ଭାବନାକୁ ଆଖି ଆଗରେ ରଖି ଚାଲୁଛି। ମଧ୍ୟବିତ୍ତ ପରିବାରରେ ଜନ୍ମ ହେଲେ ସ୍ୱପ୍ନ ଦେଖିବା ମନା, ଏଥିରୁ କେଉଁଟା ହେଲେ ସତ ହେବ ନାହିଁ। ସେ କଥା ମୁକ୍ତା ଭଲ ଭାବେ ଜାଣିଛି। ତଥାପି କେଉଁ ଗୋଟିଏ ଆଶା ରଖି ଆକାଶକୁ ଚାହିଁଛି। ଆଜି ମୁକ୍ତା ପୂରାପୂରି ଭାଙ୍ଗି ପଡ଼ିଛି, କାରଣ
ତାଙ୍କ ମାଆଙ୍କର ଅଳ୍ପ କିଛି ସୁନା ଜିନିଷ ଥିଲା। ତାହା ଯେତେବେଳେ ବିକ୍ରି କରିବାକୁ ବଣିଆ ଦୋକାନକୁ ଯାଇଥିଲେ, ମୁକ୍ତା ମଧ୍ୟ ସାଙ୍ଗରେ ଯାଇଥିଲା। ବଣିଆ କହିଲା, କୁଆଡ଼େ ଏଗୁଡ଼ିକ ଭଲ ସୁନା ନୁହେଁ। ତା ମା ବହୁ କଷ୍ଟରେ ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ତାଙ୍କ ଘର ଖର୍ଚ୍ଚରୁ ବଞ୍ଚାଇ କରିଥିଲେ। ସେସବୁ ବିକ୍ରି କରିବାକୁ ପଡ଼ିବ, କାରଣ ଋଣର ଭାର ଏତେ ଅଧିକା ହୋଇଗଲାଣି, ତାହା ସବୁ ଶୁଝିବାକୁ ପଡ଼ିବ। ମୁକ୍ତା ମୁକ୍ତା ଡାକି ତା ମା ଛାତ ଉପରକୁ ଆସି ଯେତେବେଳେ ଦେଖିଲେ, ମୁକ୍ତା ଦେହରେ ହାତ ବୁଲାଇ ଦେଲାବେଳକୁ ମୁକ୍ତା ଦେହରେ ଖଇ ଫୁଟିଲା ତାତି ସେଠି ନିସ୍ତେଜ ହୋଇ ବସି ରହିଛି। ତା ମା ଯେତେବେଳେ ହଲେଇ ଦେଲେ, ମୁକ୍ତା ସେଠି ଟଳି ପଡ଼ିଲା। ତା ଆଖିର ଲୁହରେ ତାରାଗୁଡ଼ିକ ଯେପରି ଝିଲମିଲ ପରି ଝାପ୍ସା ଦେଖାଯାଉଛି। ମୁକ୍ତାର ବାପା ମା ତାକୁ ତଳକୁ ଆଣି ଡାକ୍ତରଙ୍କ ପାଖକୁ ନେବାକୁ ବାହାରିଲା ବେଳେ ମୁକ୍ତା କହିଲା, ନାଇଁ ବାପା, ଆଉ ଡାକ୍ତରଙ୍କ ପାଖକୁ କ'ଣ ଯିବା? ମୁଁ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଯାଉଛି। ମୋତେ କଥା ଦିଅ, ତୁମର ଏହି ସ୍ୱାଭିମାନକୁ ଛାଡ଼ି ମୋ ଭାଇ ଓ ମାଆଙ୍କ କଥା ଥରେ ଭାବିବ। ୟା ପରେ ଆଉ ମୁକ୍ତା ବୋଧହୁଏ ସବୁଦିନ ପାଇଁ ନୀରବ ହୋଇଗଲା, କାରଣ ମୁକ୍ତାର ଘରୁ କାନ୍ଦ ବୋବାଳିର ଶବ୍ଦ ଶୁଭାଗଲା। ଦର୍ଶକ ବନ୍ଧୁ, ଏଥର ଶୁଣିନେଲେ ଗଳ୍ପଟିକୁ। ଗଳ୍ପଟି କିପରି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଓ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଯେପରି ଭୁଲିବେ ନାହିଁ। ରହୁଛି, ନମସ୍କାର।